ହ୍ୟାଲୋ, ଜୟ ଜଗନ୍ନାଥ। ଡବଲ ଇଞ୍ଜିନ୍ ସରକାର, ଦୁଇଥର ପଦ୍ମ, ଦୁଇଥର ବିକାଶ। ମୋଦି ବାବୁ କ'ଣ କହୁଥିଲେ? ଓଡ଼ିଶାକୁ ମୁଁ ଆଗରେ ରଖିବି, ଓଡ଼ିଶାକୁ ମୁଁ ଆଗରେ ରଖିବି। ଆଳୁ କିଲୋ ହେଲାଣି 50 ଟଙ୍କା। ଏଠି ଫାଟିଲାଣି ସବୁ ଖାଲି ସାଧାରଣ ଲୋକର, ଯେଉଁମାନେ କି ଖଟିକି ଖାଉଛନ୍ତି, ସେମାନଙ୍କର କ'ଣ ଖାଇବେ ଆଉ କ'ଣ ଖାଇବେ? ମୁଁ ସେଇ ଘରୁ ବିଲଙ୍ଗ କରୁଛି, ମୁଁ ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛି। କ'ଣ ଖାଇବେ? ଆଳୁ ହେଲାଣି 50 ଟଙ୍କା କିଲୋ। ମାନେ କେମିତି ପାଠ ପଢ଼େଇବେ ପିଲା ଛୁଆକୁ? କେମିତି ଆଗକୁ ବଢ଼ିବେ? କେମିତି ଦେଶ ଆଗକୁ ବଢ଼ିବ? ମୁଁ କିଛି ବୁଝିପାରୁନାହିଁ। ମୋହନ ସରକାର, କ'ଣ କରୁଛ ଜାଣିନି, ବୁଝି ହେଉନି। ବଟ୍ ପ୍ଲିଜ୍, ଗରିବ ଲୋକଙ୍କ ଦୁଃଖ ଟିକେ ବୁଝ, ଶୁଣ। କହିଥିଲ କ'ଣ ନା 3500 ଟଙ୍କା ଭତ୍ତା ଦେବି। ଲୋକମାନେ ବହୁତ ଖୁସି ଥିଲେ। ତାପରେ କ'ଣ ନା ଇଏ ତ ହେଉଛି ରାଜନୀତି, ପଲିଟିକାଲ। କହିଲେ 80 ବର୍ଷ, 80 ବର୍ଷ ଧରିକି ଖେଞ୍ଚିବେ ଆଉ ଛାଡ଼। ସୋ ପ୍ଲିଜ୍, ଦୟା କରିକି ଆଳୁଟାକୁ କମ୍ କର। ଭାରି ଜୋରରେ ବାଧୁଛି। କାହିଁକିନା ଦେଖିପାରୁଥିବେ ଆପଣ, ଖାଲି ଏଇଠି ଆମର ଖାଲି ଚାଷବାସ ଲୋକମାନେ ରହୁଛନ୍ତି। ସୋ ପ୍ଲିଜ୍, ସେଇ ଜିନିଷକୁ ଟିକେ ଗୁରୁତ୍ୱ ଦିଅ। କାହିଁକିନା ସବୁଠୁ ପ୍ରଥମ ପ୍ରଭାବ ପଡ଼ୁଛି, ସେଇଟା ହେଉଛି ଗରିବ ଲୋକ, ଯେଉଁଟାକି ଆମ ଶ୍ରେଣୀର ଲୋକ, ଯେଉଁଟାକି ଖାଇବେ, କଷ୍ଟ କରିବେ ଖାଇବେ, ସେମାନଙ୍କୁ ବହୁତ ବାଧୁଛି। ସୋ ପ୍ଲିଜ୍, ମୋର ମୋହନ ସରକାରଙ୍କଠୁ ଏତିକି ଅନୁରୋଧ କି ଏଇ ଗରିବ ଚାଷୀ ଭାଇମାନଙ୍କର କଥା ଟିକେ ଶୁଣନ୍ତୁ, ଦୁଃଖ ଟିକେ ବୁଝନ୍ତୁ। ଯଥାଶୀଘ୍ର, ଯେତେ ଶୀଘ୍ର ପାରିବେ, ଆଳୁ ଦରଟା କମେଇ ଦିଅନ୍ତୁ ପ୍ଲିଜ୍। କାହିଁକିନା ଆମର ଆଳୁଟା ହେଉଛି ପ୍ରଧାନ ଖାଦ୍ୟ, ସବୁ ପ୍ରଧାନ, ମାନେ ପ୍ରଧାନ। ଆମେ ଆଳୁ ପୋଡ଼ିକି ବି ଭାତ ଖାଇକି ମାନେ ବିଲକୁ ପଳେଇବୁ ସେଭଳିଆ, ଆଳୁ ଚଖଣା କରିକି ବି ଆମେ ଖାଇ ଦେଇକି ପଳେଇବୁ ସେଭଳିଆ। ଜମାରୁ ଆଉ ହେଉନି ସେ ଜିନିଷଟା। ମାନେ 50 ଟଙ୍କା କିଏ ଖାଇବ ରେ ବାବା, କହୁନ? ବହୁତ ମୁସ୍କିଲ ହେଉଛି, ବହୁତ ମୁସ୍କିଲ ହେଉଛି। ସୋ ପ୍ଲିଜ୍, ଅନୁରୋଧ, ମୋର ଅନୁରୋଧ କି ଆଳୁଟାକୁ ଯଥାଶୀଘ୍ର କମ୍ କରନ୍ତୁ। କାହିଁକିନା ବହୁତ ବଡ଼ ପ୍ରଭାବ ପଡ଼ୁଛି, ବହୁତ ମାନେ ବହୁତ ଅଧିକା ପ୍ରଭାବ ପଡ଼ୁଛି। କାହିଁକିନା ଆମର ସବୁ ସବୁ ଜିନିଷରେ ଆମକୁ ଆଳୁ ଦରକାର ହୁଏ। ଆରେ, କିଛି ନଥିଲେ ବି ଘରେ ଯଦି ଆଳୁ ଦୁଇଟି ଖଣ୍ଡ ଅଛି, ତାହେଲେ ଆମର ଚଳିଯାଏ। ତାହେଲେ ସେତେ ବି ହେଉନି। କ'ଣ କୁଆ କାହିଁ ବିକାଶ, କାହିଁ ସେ ସରକାର, କୁଆଡ଼େ ଗଲେ ସବୁ? ଭାବୁଛି ନିଦ ହେଇଗଲାଣି ଭାରି ଜୋରରେ। ନା ସବୁ ଖାଇବା ସରକାର? ଯଦି ଖାଇବା ସରକାର, ତାହେଲେ ଖୁଅ, ଗୋଟେ ଲିମିଟ୍ ରଖିକି ଖୁଅ। ଆଳୁଟା 50 ଟଙ୍କା ଯଦି, ତାକୁ ଗୋଟେ ଅଧା କର, ଅଧା ଆମକୁ ଦିଅ, ଅଧା ତମେ ବି ଖୁଅ। ଆଟଲିଷ୍ଟ 25 ଟଙ୍କାରେ ଆଳୁଟା ଯଦି ମିଳୁ, 25 ଟଙ୍କା ତମେ ଖାଇଦିଅ, କିଛି ଅସୁବିଧା ନାହିଁ। ଯଦି ଖାଇବାର ଅଛି, ତମେ ଡାଇରେକ୍ଟ ତଣ୍ଟିଟାକୁ ଚିପି ଦେଇ ବୋଲି କହୁଛ, ସେଇଟା ମାନେ ବହୁତ ମାନେ ବାଧି ଯାଉଛି। ଆଉ ଆର ବେଳକୁ ନା କେହି ନଥିବେ ରେ ବାବା, ଆରଥର ବେଳକୁ କେହି ନଥିବେ। ତମ ପାଇଁ କହିକି ମାନେ ଛୋଟ ଛୋଟ ଲୋକ ବି କଥା ଶୁଣୁଛନ୍ତି। ମାନେ ଯେଉଁ କୁଜି ନେତା ଗୁଡ଼ା ଯେଉଁ ଅଛନ୍ତି, ସେମାନେ ବି ତମ ନେତା ଦ୍ୱାରା ସେମାନେ ଚଳୁଛନ୍ତି। ଭାଇରେ, ଆମେ କେମିତି ଚଳିବୁ? କ'ଣ କରିବୁ? ସୋ ପ୍ଲିଜ୍, ଆମକୁ ବି ଟିକେ ଚଳିବାକୁ ଦିଅ। ଜୟ ଜଗନ୍ନାଥ। ପ୍ଲିଜ୍, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।